ନିବେଶକମାନଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଥରେ ସାହାରା ଗ୍ରୁପର ସମବାୟ ସମିତିରେ ଜମାକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ସମୟରେ ସେମାନଙ୍କ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରାଯିବ। ସରକାର ଗତ ମାସରେ ସିଆର୍ସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ ଜାରି କରିଥିଲେ, ଯାହା ଫଳରେ ଜମାକାରୀମାନେ ସାହାରା ଗ୍ରୁପର ଚାରୋଟି ସମବାୟ ସମିତିରେ ଅଟକି ରହିଥିବା ଦାବି କରିବାକୁ ସକ୍ଷମ ହୋଇଥିଲେ। ସୁପ୍ରିମକୋର୍ଟ ପକ୍ଷରୁ ସେବି ସାହାରା ରିଫଣ୍ଡ ଆକାଉଣ୍ଟକୁ କୋଅପରେଟିଭ ସୋସାଇଟି ସେଣ୍ଟ୍ରାଲ ରେଜିଷ୍ଟ୍ରାରକୁ 500 କୋଟି ଟଙ୍କାର ଟ୍ରାନ୍ସଫର କରିବାକୁ ଅନୁମତି ମିଳିବା ପରେ ଏହି ପୋର୍ଟାଲ ଆରମ୍ଭ କରାଯାଇଥିଲା। ସାହାରା ଗୋଷ୍ଠୀର ସମବାୟ ସମିତିର ନିର୍ଦ୍ଦେଶକମାନଙ୍କୁ 10,000 ଟଙ୍କା ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଛି। ପରଦିନ ଅମିତ ଶାହ ଦିଲ୍ଲୀର ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ସମବାୟ ସମିତିରେ ଜମାକାରୀଙ୍କୁ ଏହି ଦାବି ଟଙ୍କା ହସ୍ତାନ୍ତର କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ପ୍ରତ୍ୟେକ 10,000 ଟଙ୍କାର ପ୍ରଥମ କିସ୍ତି 112 ହିତାଧିକାରୀଙ୍କୁ ଟ୍ରାନ୍ସଫର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 18 ଲକ୍ଷ ଲୋକ ସିଆର୍ସିଏସ୍ ସାହାରା ଫେରସ୍ତ ପୋର୍ଟାଲକୁ ନିଜର ପଞ୍ଜୀକୃତ କରିଛନ୍ତି। ଏଥିମଧ୍ୟରୁ 14 ଲକ୍ଷ ଜମାକାରୀଙ୍କ ଆବେଦନ ମଞ୍ଜୁର ହୋଇସାରିଛି। ଜୁଲାଇରେ ଏହି ପୋର୍ଟାଲ ଲଞ୍ଚ କରାଯାଇଥିଲା। ନିବେଶକମାନେ ଯାହାର ଟଙ୍କା ସାହାରା ଗ୍ରୁପର ଚାରୋଟି ସହଯୋଗୀ ସମାଜରେ ଅଟକି ରହିଛି, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ଫେରସ୍ତ ପାଇଁ ଆବେଦନ କରିପାରିବେ। ବର୍ତ୍ତମାନ କେବଳ 10,000 ଟଙ୍କା ପର୍ଯ୍ୟନ୍ତ କିସ୍ତି ପଠାଯାଉଛି। ପରେ ଏହାର ଦ୍ୱିତୀୟ କିସ୍ତି କିମ୍ବା ଶୀଘ୍ର ପୂର୍ଣ୍ଣ ରାଶି ଦେବାକୁ ଘୋଷଣା କରାଯାଇପାରେ। ନିକଟ ଭବିଷ୍ୟତରେ ସେ ପୁରା ରାଶି ଫେରାଇ ଦେବାରେ ସଫଳ ହେବେ ବୋଲି ଗୃହମନ୍ତ୍ରୀ କହିଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।